ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖି ଲାଇକ୍ ସେୟାର ଆଉ କମେଣ୍ଟ କରନ୍ତୁ। ହ୍ୟାଲୋ ଆଣ୍ଡ ୱେଲକମ୍ ଟୁ ଅଲ୍ ଟୁ ଦିସ୍ ଚ୍ୟାନେଲ। ଡିଅର୍ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓରେ ଆମେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପିଲାଙ୍କର ଇଂଲିଶର ଡିଟେଲ୍ଡ ସିଲାବସ୍, କ୍ୱେଶ୍ଚିନ୍ ପ୍ୟାଟର୍ନ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ବିଷୟରେ ଡିସ୍କସନ୍ କରିବା। ତୁମମାନେ ଜାଣିଥିବ ଯେ ଇଂଲିଶ ହେଉଛି ତୁମର କମ୍ପଲସରି ସବଜେକ୍ଟ। ପ୍ଲସ୍ ଟୁରେ ତୁମେ ଆର୍ଟ୍ସ ପଢ଼ କି ସାଇନ୍ସ ପଢ଼ କି କମର୍ସ ପଢ଼, ଯାହା ବି ପଢ଼, ସେଥିରେ ଇଂଲିଶ 100 ମାର୍କର କମ୍ପଲସରି ସବଜେକ୍ଟ ରହିଥାଏ ସବୁ ପିଲାଙ୍କ ପାଇଁ। ତ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ। ଏଥିରେ ଆମେ ଇଂଲିଶର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଡିଟେଲ୍ଡ ସିଲାବସ୍ କ'ଣ କ'ଣ ରହିଛି, ଟୋଟାଲ୍ କମ୍ପ୍ଲିଟ୍ ସିଲାବସ୍ କ'ଣ, ପ୍ରୋଜ୍, ପୋଏଟ୍ରି, ନନ୍ ଡିଟେଲ୍ ଷ୍ଟଡି, ରାଇଟିଂ ସ୍କିଲ୍ ରହିଛି, ତାପରେ କ୍ୱେଶ୍ଚିନ୍ ପ୍ୟାଟର୍ନ କେମିତି ରହୁଛି ବା ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କସ୍ ଆମେ ଜାଣିବା। ଫାର୍ଷ୍ଟ ଆମେ ଦେଖିନେବା ପ୍ରୋଜ୍। ଦେର୍ ଆର୍ 5 ପ୍ରୋଜେସ୍, ତୁମେ ଦେଖିପାରୁଥିବ 5 ପ୍ରୋଜ୍ ଅଛି। ଫାର୍ଷ୍ଟ ଆମେ ଡିଟେଲ୍ ସିଲାବସ୍ ଦେଖିବା। ଦେଖିପାରୁଥିବ ସ୍କ୍ରିନ୍ ଉପରେ ଲେଖା ହେଇଛି ଷ୍ଟାଣ୍ଡିଂ ଅପ୍ ଫର୍ ୟୋର୍ ସେଲ୍ଫ, ଦ ଲିଜେଣ୍ଡ ବିହାଇଣ୍ଡ ଏ ଲିଜେଣ୍ଡ, ଦ ଗୋଲ୍ଡେନ୍ ଟଚ୍ ଇନ୍ ଲଣ୍ଡନ ଇନ୍ ମାଇନସ୍ ଫୋର୍ସ, ଦ କ୍ୟାନ୍ସର୍ ଫାଇଟ୍ ଫର୍ ଫ୍ରମ୍ ହିରୋସିମା ଟୁ ହଷ୍ଟନ୍। ଏଇ 5 ପ୍ରୋଜ୍ ଅଛି। ସେମିତି ପୋଏଟ୍ରି ମଧ୍ୟ 5 ଅଛି। ଷ୍ଟପିଂ ବାଇ ଉଡ୍ସ ଅନ୍ ଏ ସ୍ନୋଇ ଇଭିନିଂ, ଅଫ୍ ଇନ୍ ଦ ଷ୍ଟିଲି ନାଇଟ୍, ଦ ଇଙ୍କେପ୍ ରକ୍ ଟୁ ମାଇ ଟ୍ରୁ ଫ୍ରେଣ୍ଡ ଫିସିଂ। ନଟ ଷ୍ଟଡି ମଧ୍ୟ 6 ଅଛି। 3 କ୍ୱେଶ୍ଚିନ୍ସ, ଆଫ୍ଟର 20 ଇୟର୍ସ, ଦ ଓପନ୍ ୱିଣ୍ଡୋ, ଦ ୱାନ୍ ଆଣ୍ଡ ଓନ୍ଲି ହଦିନୀ, ଚାଇଲ୍ଡହୁଡ୍, ମ୍ୟାରେଜ୍। ତାପରେ ରାଇଟିଂ ସ୍କିଲ୍ରେ କ'ଣ କ'ଣ ଅଛି ଆମେ ଦେଖିନେବା। ରାଇଟିଂ ଏ ପାରାଗ୍ରାଫ୍, ଡେଭଲପିଂ ଆଇଡ଼ିଆଜ୍ ଇନ୍ ଟୁ ପାରାଗ୍ରାଫ୍ସ, ରାଇଟିଂ ପର୍ସନାଲ ଲେଟର୍ସ ଆଣ୍ଡ ନୋଟ୍ସ, ରାଇଟିଂ ଆପ୍ଲିକେସନ୍ସ, ଅଫିସିଆଲ ଲେଟର୍ସ ଆଣ୍ଡ ବିଜନେସ୍ ଲେଟର୍ସ, ରାଇଟିଂ ଟେଲିଗ୍ରାମ୍ସ, ଇମେଲ୍ସ, ପର୍ସନାଲ ଆଡ଼ଭର୍ଟାଇଜମେଣ୍ଟସ୍ ଆଣ୍ଡ ସର୍ଟ ନୋଟିସେସ୍ ୟୁଜିଂ ଗ୍ରାଫିକ୍ସ। ଏଗୁଡ଼ାକ ଅଛି, ଆମେ ଡିଟେଲ୍ସ ବର୍ଷକ ଦେଖିବା। ତୁମର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା CHSE ଓଡ଼ିଶା କାଉନସିଲ୍ ଅଫ୍ ହାୟର୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଦ୍ୱାରା ଫାର୍ଷ୍ଟ ଇୟର୍ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ସେ ପରୀକ୍ଷାରେ ମଧ୍ୟ ପାସ୍ ହେବା ପାଇଁ କମ୍ପଲସରି, ଏଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। ତାହେଲେ ଗ୍ରାମାର କ'ଣ କ'ଣ ରହୁଛି ଦେଖିବା। କାଉଣ୍ଟେବୁଲ୍ ଆଣ୍ଡ ଅନ୍କାଉଣ୍ଟେବୁଲ୍ ନାଉନ୍ସ ତୁମେ ଆଗରୁ ସବୁ ଜାଣିଛ। ଟେନ୍ସ ପ୍ୟାଟର୍ନ୍ସ, ପ୍ରିପୋଜିସନ୍ସ, ମୋଡାଲ୍ ଭର୍ବସ୍, ତ ଇମ୍ପରେଟିଭ୍ସ, ଏଇ ସବୁ 5 ଗ୍ରାମାର ଅଛି। ତ ତୁମେ ଦେଖିଲେ କ'ଣ କ'ଣ ପ୍ରୋଜ୍ ଅଛି, ପ୍ରୋଜ୍ 5 ଅଛି, ପୋଏଟ୍ରି ମଧ୍ୟ 5, ନଟ ଷ୍ଟଡି ମଧ୍ୟ 5 ଅଛି, ରାଇଟିଂ ସ୍କିଲ୍ ବହୁତ ଗୁଡ଼ିଏ ଅଛି। ଆମେ ସେ ବିଷୟରେ ଜାଣିବା ବର୍ଷଯାକ। ମୋ ଚ୍ୟାନେଲ୍ ଅପଲୋଡ଼୍ ହେବ ସବୁ ପ୍ରକାରର ଭିଡ଼ିଓ। ଗ୍ରାମାର ମଧ୍ୟ 5 ଅଛି। ସେଥିପାଇଁ କ'ଣ କ'ଣ ବୁକ୍ ପ୍ରେସ୍କ୍ରାଇବ୍ କରାଯାଇଛି କାଉନସିଲ୍ ଦ୍ୱାରା, ଇନ୍ଭାଇଟେସନ୍ ଟୁ ଇଂଲିଶ 1, 2, 3, 4 ଚାରୋଟି ବୁକ୍ ଦିଆହେଇଛି। ଚାରୋଟି ଯାକ ବୁକ୍ ତୁମେ ଫାର୍ଷ୍ଟ ଇୟର୍ରେ ପଢ଼ିବ, ସେକେଣ୍ଡ ଇୟର୍ରେ ମଧ୍ୟ ପଢ଼ିବ, ତ ଥରେ କିଣିଦେଲେ 2 ତୁମେ ପଢ଼ିପାରିବ। ପବ୍ଲିଶ୍ଡ ବାଇ ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଅଫ୍ ଟେକ୍ସଟ ବୁକ୍ ପ୍ରିପାରେସନ୍ ଆଣ୍ଡ ପ୍ରଡକ୍ସନ୍, ଭୁବନେଶ୍ୱର ଜାଣିହେଉଛି। ତ ଇଏ ଥିଲା ଡିଟେଲ୍ଡ ସିଲାବସ୍। ବର୍ତ୍ତମାନ ଆମେ ଏହାର କ୍ୱେଶ୍ଚିନ୍ ପ୍ୟାଟର୍ନ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ବିଷୟରେ ଜାଣିବା। ଫର୍ କଲେଜ ଲେବୁଲ୍ ଏକ୍ଜାମିନେସନ୍, ଫର୍ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସେମ୍ ଅଛି। ତାହେଲେ 3 ରହୁଛି, ଫୁଲ୍ ମାର୍କସ୍ ରହୁଛି 100। ଯେମିତି ତୁମର ପଢ଼ୁଥିଲା ସେକେଣ୍ଡ ଇୟର୍ ଗୋଟେ ଭିଡ଼ିଓ ଅପଲୋଡ଼୍ ହେଇଛି, ତୁମେ ଦେଖିନଥିବ। ତ ଫାର୍ଷ୍ଟ ଇୟର୍ରେ ଆଉ ଥରେ କହିଦେଉଛି, ରିଡ଼ିଂ କମ୍ପ୍ରେସନ୍ ତୁମର ପ୍ରୋଜ୍ରୁ 5 କ୍ୱେଶ୍ଚିନ୍ ପଡ଼ିବ, ଗୋଟେ ଏକ୍ସଟ୍ରାକ୍ଟ ଦେଇଥିବ ବା ପ୍ୟାସେଜ୍ ଦେଇଥିବ, ଗିଭେନ୍ ପ୍ୟାସେଜ୍ ଥିବ, ସେଥିରୁ 5 କ୍ୱେଶ୍ଚିନ୍ ପଡ଼ିବ। ପ୍ରତି କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 2, ତ 10 ଲେଖା ହେଇଛି ପ୍ରେସ୍କ୍ରାଇବ୍ଡ ପ୍ରୋଜ୍ ପିସେସ୍। ସେମିତି ପ୍ରେସ୍କ୍ରାଇବ୍ଡ ପୋଏମ୍ସ, ପୋଏମ୍ସରୁ ମଧ୍ୟ 5 କ୍ୱେଶ୍ଚିନ୍ ପଡ଼ିବ, ପ୍ରତି କ୍ୱେଶ୍ଚିନ୍ର ମୂଲ୍ୟ ହେଉଛି 2, 10। ଏକ୍ସଟେନ୍ସିଭ୍ ରିଡ଼ିଂ ଟେକ୍ସଟ ବା ଆମେ ଯାହାକୁ କହିବା ନଟ ଷ୍ଟଡି, ଏଥିରୁ ମଧ୍ୟ 5 2 କ୍ୱେଶ୍ଚିନ୍ ପଡ଼ୁଛି, ତ 10। ତାପରେ ରିଡ଼ିଂ ରିଲେଟେଡ୍ ସ୍କିଲ୍ ପଡ଼ୁଛି, ଆମର ଭୋକାବୁଲାରୀ ସ୍କିଲ୍ 5 ପଡ଼ୁଛି। ଇନଫର୍ମେସନ୍ ଟ୍ରାନ୍ସଫର୍, ଆମେ ଇନଫର୍ମେସନ୍ ଟ୍ରାନ୍ସଫର୍ କ'ଣ ଜାଣିନେ ଆଗକୁ ପଡ଼ିବା, ଭର୍ବାଲ୍ ଟୁ ନନ୍ ଭର୍ବାଲ୍, ମାନେ ଆମେ ଡାଇଗ୍ରାମ୍ କରିବାକୁ ପଡ଼ିବ, ଏଠି ପାଇଚାର୍ଟ ହଉ କି ବାରଗ୍ରାଫ୍ ହଉ କି ଟେବୁଲ୍ ହଉ, ଦେଇଥିବ ଗୋଟେ ମେସେଜ୍ ବା ପାରାଗ୍ରାଫ୍, ତାକୁ ଆମେ କନଭର୍ଟ କରିବା, 5 ପଡ଼ୁଛି। ରେକର୍ଡ଼ିଂ, ରିଅର୍ଡ଼ରିଂ ଅର୍ ସିକ୍ୱେନ୍ସିଂ ସେଣ୍ଟେନ୍ସେସ୍, ସେଣ୍ଟେନ୍ସକୁ ଆମେ ରିଅର୍ଡ଼ର କରିବା ବା ସିକ୍ୱେନ୍ସିଂ କରିବା, ମାନେ ଏପଟ ସେପଟ ହେଇକି ଥିବ ତାକୁ ଆମେ ସଜାଡ଼ିକି ଲେଖିବା। ତାପରେ ଡିକ୍ସନାରୀ ରିଫରେନ୍ସ ସ୍କିଲ୍ ମଧ୍ୟ ଆମର ପଡ଼ୁଛି 2 ଆଉ 3 ମିନିଂ ପଡ଼ୁଛି, 5 ପଡ଼ୁଛି। କୋହେସିଭ୍ ଡିଭାଇସେସ୍ ବା ଯେଉଁ ୱାର୍ଡ଼କୁ ଆମେ ଜଏନ୍ କରିବା ପାଇଁ ୟୁଜ୍ କରୁଛେ ଆମେ ତାକୁ କହିପାରିବା କଞ୍ଜକ୍ସନ୍, ସେ ମଧ୍ୟ 5 ପଡ଼ୁଛି। ତାପରେ ରାଇଟିଂ ସ୍କିଲ୍ରେ ଆମର ପଡ଼ୁଛି ପର୍ସନାଲ, ଅଫିସିଆଲ, କମର୍ସିଆଲ ଲେଟର୍ ପଡ଼ୁଛି, ୱାର୍ଡ଼ ଲିମିଟ୍ ଦେଇଛି 150-10। ସେମିତି ଡେସ୍କ୍ରିପ୍ସନ୍ ଅଫ୍ ଅବଜେକ୍ଟ ଯାହାକୁ ଆମେ ଏସେ କହିପାରିବା, ଅବଜେକ୍ଟ ଅର୍ ଇଭେଣ୍ଟ ଅର୍ ପ୍ରୋସେସ୍, ତା'ର ୱାର୍ଡ଼ ଲିମିଟ୍ ମଧ୍ୟ 150।
से मध्य 10 मार्क्स रहुची स्लोगान टेलीग्राम कैप्शन राइटिंग वार लिमिट 10 आपको मध्य 5 मार्क रहुची तापर ग्रामर पढ़ुची 10 मार्क्स ट्रांसलेशन और स्टोरी डेवलपिंग पढ़ुची 10 मार्क्स तो ये थिला 100 मार्क्स रो तुम्हें देखि पारथिबो डिस्प्ले ऊपर देखाउची तो आमे जानिनेले क्वेश्चन पैटर्न डिस्ट्रीब्यूशन ऑफ मार्क्स कौन रोचे फास्ट रू आम डिटेल्ड सिलेबस पढ़ते इंग्लिश तुम्हारे कंपलसरी सब्जेक्ट फास्ट इयर वीडियो अपलोड हम दशम तो तुम्हें वीडियो बहुत देख वीडियो निश्चित यूजफुल हम ये वीडियो को बहुत मात्रा शेयर कर और फास्ट इयर फास्ट वीडियो खूब शीघ्र अपलोड हम समस्ते कोरोना पर सतर्क रुह सचेतन रुह निजे रहा सहित अन्य सचेतन कराओ थैंक्स फॉर वाचिंग दिस वीडियो प्लीज शेयर द वीडियो गॉड ब्लेस यू थैंक यू।